ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ତ ମୁଁ ଆଜି ଆମ ଘରର କିଛି ଛୋଟ ଛୋଟ ମୋମେଣ୍ଟ ସେୟାର କରିବାକୁ ଚାହୁଁଛି, ଯାହାକି ଆପଣଙ୍କୁ କନେକ୍ଟ କରିପାରେ। ଆଉ ଆପଣ ଏ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆମକୁ ସପୋର୍ଟ କରିବେ। ଆଉ ଆଜି ସକାଳୁ ସକାଳୁ ପ୍ରଥମେ ଆମେ ସମସ୍ତେ ଗାଧେଇ ସାରିଲୁଣୁ। ଏବେ ମୁଁ ଭାତ ବସେଇଛି, ଏଠି ଭାତ ବସେଇ ଦେଇଛି। ଏବେ ଭାତ ହେଇଯିବ ଏଇଟା, କାରଣ ଉଷୁନା ଚାଉଳ, କିଛି ଅସୁବିଧା ନାହିଁ। ବାବା, କ'ଣ କାଟୁଛେ? ପନିପରିବା କାଟୁଛି। ବାବା ଏଠି କଲରା ଭଜା କରିବା ପାଇଁ କଲରା କାଟୁଛନ୍ତି ଆଉ ମରିଚ ପିଆଜ କାଟିଲେଣି। ତାଙ୍କେ ତାଙ୍କର ରେଡ଼ି କରୁଛନ୍ତି। ଭାତ ହେଇସାରିଲେ ଆଉ କଲରା ଭଜାଟା ଭାଜିବା। ତ ବୋଉ, କ'ଣ କରୁଛୁ? ବୋଉ ଗୋଟେ ବସିଛି ଆଉ ବୋଉକୁ ଏବେ ଟିକେ ଚଲେଇବା, କାରଣ ସିଏ ଏବେ ଔଷଧ ଖାଉଛି ସବୁଦିନ ଆଉ ଔଷଧ ଖାଇ ଖାଇ ଟିକେ ଭଲ ହେଇ ଆସିଲାଣି। ତାକୁ ଏବେ ଟିକେ ଚଲେଇବା। ଚାଲ ଆ। ଧୀରେ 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 ଧୀରେ। ଚାଲ ଚାଲ ଚାଲ, ଧୀରେ ଚାଲ। ଆରେ, ଟିକେ ଟେକିକି ଥା। ଗୋଡ଼। ଆଉଥରେ ବୁଲେ ଆ। ଆଉଥରେ ବୁଲିକି ହବ ହବ ହବ। ତଳେ ବସେଇଦେ, ତଳେ। ତଳେ ନାହିଁ। ଡକ୍ଟର କହିଥିଲେ ଔଷଧ ଖାଇବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ବୋଉକୁ ଟିକେ ବେଳେବେଳେ ଟିକେ ଚଲେଇବା ପାଇଁ, 2 ଟାଇମ୍ ଚଲେଇବା ପାଇଁ, କାରଣ ଚଲେଇଲେ ତା ଗୋଡ଼ ହାତଟା ଟିକେ ଠିକ୍ ହବ। ଆଉ ସେ ବହୁତ ଦିନ ହେଲା ବସି ବସି, ଶୋଇ ଶୋଇ ତା ହାତ ଗୋଡ଼ ପୁରା ଲାଗିଯାଇଛି। ଆଉ ସେଥିପାଇଁ ଡକ୍ଟର କହିଥିଲେ ତାକୁ ଟିକେ ବେଳେବେଳେ, ତାକୁ ଟିକେ ଟାଇମ୍ ମିଳିଲେ ପୁରା 2 ଟାଇମ୍ ଟିକେ ଏକ୍ସରସାଇଜ କଲା ଭଳିଆ ଚଲେଇବ। ତ ବୋଉକୁ ବେଳେବେଳେ ମୁଁ ଗାଧେଇ ସାରିଲା ପରେ ତାକୁ ଟିକେ ଚଲେଇ ଦେଉଛି ସକାଳୁ ସଞ୍ଜବେଳୁ। ବୋଉ, ଅଛୁ? କ'ଣ ଲାଗୁଛି? ନାଇଁ। ଏବେ ସିଏ ବସିଛି ଆଉ ତାର ପାଟି ବି ସେତେ ଫିଟୁ ନାହିଁ। ଆଉ ଔଷଧ ଖାଇଲା ପରେ ଡାକ୍ତର କହିଛନ୍ତି ଧୀରେ ଧୀରେ ଭଲ ହେଇଯିବ। ବାବା ଏଠି ବସିକି ତାଙ୍କେ କଲରା, ମରିଚ, ପିଆଜ କାଟୁଛନ୍ତି ଆଉ କଲରା କାଟିଦେଲେଣି, ଆଉ ପିଆଜ ମରିଚ କାଟିଦେଲେଣି ଆଉ ଭାଜିବା ଆଉ। ବାବା ହେଲେ ମଧ୍ୟ ତାଙ୍କେ ଔଷଧ ଖାଉଛନ୍ତି। ତାଙ୍କର ରେଗୁଲାର ଡାଇବେଟିସ୍ ଅଛି ଆଉ ତାଙ୍କ ଇଞ୍ଜେକ୍ସନ୍ ନେଉଛନ୍ତି। ଆଉ ବଟିକା ଖାଇଲେ ତାଙ୍କର କାମ ଦେଉନି। ତାଙ୍କ କତିକି ନିହାତି କଲରା ଦରକାର। ଆଉ ରାତିକି ରାତି ତାଙ୍କେ ରୁଟି ଖାଉଛନ୍ତି। ଏମିତି ଇଞ୍ଜେକ୍ସନ୍ ନେଉଛନ୍ତି, ମୁଁ ଆପଣଙ୍କୁ ପୁରା ଦେଖେଇବି। ଇଞ୍ଜେକ୍ସନ୍ ଦେବା ପାଇଁ ଆଉ କୁଆଡ଼େ ଯିବାକୁ ପଡ଼ୁନି, କେବଳ ମୁଁ ଏକା ସବୁଦିନ ଦେଇଥାଉଛି। ସକାଳୁ ସଞ୍ଜବେଳୁ 2 ଟାଇମ୍ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ମୁଁ ଏକା ଦେଉଛି। ଏବେ ଭାତ ଆଉ କଲରା ଭଜା ହେଇଯାଇଛି ଆଉ ଏବେ ମୁଁ ଇଞ୍ଜେକ୍ସନ୍ ଦେବି ବାବାଙ୍କୁ। ତ ଦେଖନ୍ତୁ ମୁଁ କେମିତି ଦେଉଛି ଏବେ। ବାବା, ଦେଖେଇଲ ଜଙ୍ଘ। ହଁ। ଜଙ୍ଘ ଦେଖ। ହଁ। ଆଉ ସବୁଦିନ ଇଞ୍ଜେକ୍ସନଟା ଦେବାକୁ ପଡୁଛି, କାରଣ ବାବାଙ୍କର ଡାଇବେଟିସ୍ ପୁରା ହାଇ ହେଇଯାଉଛି ଆଉ ବଟିକା ଖାଇଲେ କାମ ଦେଉନି। ସେଥିପାଇଁ ଏଇଟା ସବୁଦିନ ଦେବାକୁ ପଡୁଛି, 2 ଟାଇମ୍ ଦେଉଛି। ଏବେ ମୁଁ 15 ପଏଣ୍ଟ ନେଇଛି। ବାବା, ଦେଖ। ଏଠି ଦେ। ଆହା। ଓହୋ, ହା। କାଟିଦିଏ। ହଁ, ଟିକେ କାଟିଲା। ଓହୋ। ଇଞ୍ଜେକ୍ସନ 2 ଗୋଡ଼ ଯାକରେ ଦେଇ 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 ଦେଇ, ସବୁଦିନ ଦେଇ ଦେଇ, ମାନେ ରାତି ପାଇଲେ ଦିନକୁ 2 ଟାଇମ୍ ଦେଇ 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 ଜଙ୍ଘ ଗୁଡ଼ା ବହୁତ ପେନ୍ ବି ହେଉଛି। ଆଉ କ'ଣ କରିବା ପାଇଁ, ଆଉ ତ ଆଉ ଉପାୟ ନାହିଁ। ବଟିକା ଖାଇଲେ ତ କାମ ଦେଉନି। ଡକ୍ଟର କହିଲା ଏଇଟା ଦେବାକୁ ବାଧ୍ୟ, ତ ଆଉ କ'ଣ କରିବା। ଆଉ ତ କଲରା ଭଜା ବାଢ଼ିକି ଦେଇ ଦେଇଛି। ବାବା ଏବେ ଖାଇସାରିକି ଏବେ ଖୁଆଇ ଦେଉଛନ୍ତି ଆଉ ମୁଁ ମଧ୍ୟ ଖାଉଛି। କଲରା ଭଜା ପଖାଳ ଭାତଟା ବହୁତ ମଜା ଲାଗୁଛି ଆଜି। ସାଙ୍ଗମାନେ, ଆଜି ଦିନଟା ମୋର କେମିତି କଟିଲା ମୁଁ ଆପଣଙ୍କୁ ସେୟାର କଲି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି କି ଭିଡ଼ିଓଟା ଆପଣଙ୍କୁ କନେକ୍ଟ କରିଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।